ଯେ ମନ୍ଦିର ବୁଲିଲା ବେଳେ ପିଣ୍ଟୁ ଭାଇର କଣ ହେଲା, ଭିଡିଓ ଶେଷ ଯାଏଁ ଦେଖନ୍ତୁ। 100 ଡେ ଚ୍ୟାଲେଞ୍ଜର ଆଜି ହଉଛି ଡେ 5। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନଜୀଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସକାଳୁ ଆମେ ବାହାରି ଯାଇଥିଲୁ ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିରକୁ। ଆଉ ମନ୍ଦିର ଯିବାକୁ ଡାଇରେକ୍ଟ ବସ୍ ନଥିଲା, ସେଥିପାଇଁ ଆମକୁ 2ଟା ଷ୍ଟପେଜରେ ଯିବାକୁ ପଡିଥିଲା। ପିଣ୍ଟୁ ଭାଇ, ମୁଁ ଆଜି 2 ଜଣ ଆମେ ଯାଇଥିଲୁ। ଦୀର୍ଘ 45 ମିନିଟ ଯାତ୍ରା କଲା ପରେ ଫାଇନାଲି ଆମେ ପହଞ୍ଚି ଫାଷ୍ଟ ପଡିଥିଲା ହନୁମାନଜୀଙ୍କ ମନ୍ଦିର। ଆଉ ତାଙ୍କୁ ଦର୍ଶନ କରିକି ଡାହାଣ ପାର୍ଶ୍ୱରେ ଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ବାଙ୍ଗାଲୋରରେ ରହିକି ବି ବହୁତ ଓଡିଆ ଶ୍ରଦ୍ଧାଳୁ ଆଜି ଆସିଥିଲେ। ମନ୍ଦିରର ଭ୍ୟୁ କିଛି ଏମିତି ଥିଲା। ଆଉ ମନ୍ଦିର ଭିତରକୁ ଯାଇ ପ୍ରଥମେ ତିନି ଠାକୁରଙ୍କୁ ଆମେ ଦର୍ଶନ କରିଦେଇଥିଲୁ। ଆଉ ତାଙ୍କ ଆଶୀର୍ବାଦ ନେଇ ତଳୁ ଆସି ଦେଖିଲା ବେଳୁ ଆମ ଓଡିଆ ଭାଇମାନେ ପଣା ବାଣ୍ଟିବାରେ ସେବା କରୁଥିଲେ। ମୁଁ ଗୋଟେ ଗ୍ଲାସ ନେଇ ଆସିଥିଲି, ଯାହାକି ବହୁତ ସୁନ୍ଦର ଲାଗୁଥିଲା। ପଣା ପିଇ ସାରି ମୋ ନଜର ପଡିଥିଲା ଓଡିଆଙ୍କର ଫେଭରାଇଟ ଦହିବରା ଉପରେ। ଆଉ ମୁଁ କିଛି ଚିନ୍ତା ନ କରି ଗୋଟେ ପ୍ଲେଟ ନେଇ ଆସିଥିଲି। ଟେଷ୍ଟ ବି ଆଭରେଜ ଲାଗିଥିଲା। ଆଉ ଏପଟେ ଦହିବରା ଖାଇସାରି ଦେଖିଲା ବେଳୁ ପିଣ୍ଟୁ ଭାଇର ଦେହ ହଠାତ୍ ଖରାପ ହେଇଯାଇଥିଲା। ଆଉ ତାକୁ ମୁଁ ନେଇ ପଳେଇ ଆସିଥିଲି ରୁମ।